नमस्कार जय जगन्नाथ शुभ सकाळ आज आउ गोटे ब्लॉग नहीं आसुच्छी सुभाष लाइफस्टाइल न्यू ब्लॉग आपने फ्रेंड्स बहुत भल थे मुझे बहुत भल खुशी अच्छी आज बहुत मजा मस्ती हम गोटे भल ब्लॉग चलतु एवं स्टार्ट करते ब्लॉग फ्रेंड्स बहुत जोर खरा भी अच्छी देखो काली आहरी भल पाग करता आज खरा बहुत जोर नुहे मैं कम अच्छी आम पुआ अच्छी कौन कर आम कौन तो पला तार यहाँ पला जिनस शुरू कुकुड़ा घर करिए कुकुड़ा घर हम यहाँ तो सब तो खेलला ये गली खेल कौन खेल खाइबी खाइबी लाली गाई कौन कर आम सानू ये शोची गुडुल उठला गुगु ज्वर हो ज्वर खाई कर दीजिए तू कहीदे मत गोटे लाइक दे दो कहले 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 पलंग शुचु निद कौन कौन शुण पुह मत हाँ हाँ तो मत तुम ज्वर ज्वर होता 3 दिन हो गला ज्वर होती भल माउन आसिक बसगला टीवी चलू सब बस देखुं टीवी चलू सब बस देखते किए हाँ मुझे धरती कर दे हाँ साई देखियो ना साई देखियो ना भाई कि ए सानू भाई कौन भजन सुन झरी झुरी अभद्रटा अभद्र कार क्यों फाटी क्यों पिला कहीं हो कौन सानू तुम किए सानू ये किए गेलु दीदी आ ये गे बसी जी के आसन के बोल साला छोटो छुआ भी मते रेस्पेक्ट देलेनी गेलु बुडी कहि कौन तो गेलु दीदी कहला ना तुम्हें डिलीट कर दो
ଗାୟକ ହବୁ ନା ବସି ଇନଷ୍ଟା ଦେଖିଛି ଛକା କର କଣ ଧରି ବସିଛି ଛକା ନାହିଁ ହାୟରେ ମୋର କଳା ମାଣିକ ହାୟରେ ମୋର କଳା ମାଣିକ ହାତ ହଉଛି ଯିବ କ'ଣ ଦେଖୁଛୁ ଫାଟି ଯାଇଛି ହଁ କେତେ ସେ ଫାଟି ଯାଉ ତୁ ଆମେ ଯାଉ ସବୁ ଦେଖାଉଥା କୋଉଠି ଫାଟି ଯାଇଛି କ'ଣ ହେଇଛି ସବୁ କ'ଣ ଦେଖିବୁ ହଁ ହଁ କିଏ ହେଲେ ସିଏ ନା ନେଇ ଯାଇଛି ଆଉ ଖରା ଟିକେ ଶୁଖେଇ ଦେଇକି ଯିବି ଖରା ଶୁଖିବ ଶୁଖିଲା ପରେ ତାକୁ ଫେର ଚୁରା ହେବ ଏଇଠି ଶୁଖେଇ ଦେବା ଟିକେ ତାକୁ ପାଟିରେ ଟିକେ ପକେଇବା କ'ଣ ଲାଗୁଛି ଦେଖିବା ଭଲ ହେଇଛି ଆମ ଛାତ ଉପରେ ଏଇଠି ଫୁଲ ଲଗା ହେଇଥିଲା ଏଠି କଇଁଆ ଗଛ ସରି ଏଇଟା ଲଙ୍କା ଗଛ ଭୁଲ କହିଦେଲି ଏଠି ଫୁଲ ଗଛ ଏଠି ଗୋଟେ ଲଙ୍କା ଗଛ ଏଠି ଗୋଟେ ସେପଟ ସବୁ ଲଙ୍କା ଗଛ ସବୁ ଲଗା ହେଇଛି ଏଇଟା ହେଉଛି ଆମ ଚାଳ ଘର ନାଚ ଆମର ଯେଉଁ ରୋଷେଇ ସରି ହେଇଛି ଆଉ ଟିକେ ପରେ ଖାଇବା ଆଉ ରୋଷେଇର କ'ଣ କ'ଣ ସବୁ ଜିନିଷ ହେଇଛି ଏଇଟା ହେଉଛି ଭାତ ଏଇଟା ହେଉଛି ଭଜା ଏଇଟା ହେଉଛି ଡାଲି ଇଏ ହେଉଛି ଅଣ୍ଡା ସିଝା ହେଇଛି ଅଣ୍ଡା ସିଝା ହେଇଛି ବସେଇ ନାଉ ଦଣ୍ଡ ମାୟା ଆଉ ତୁ ଖେଳିବୁ ନା ମୁଁ ଲୁଚିବି ନୂଆ ବୋଉ ହେଇଛି ଚମକି ପଡ଼ୁଛି ପୁରା ଯାଉଛି ଆମ ଯେଉଁ ଗେଲୁଙ୍କ ଘରକୁ ତରକାରୀ ଦେଇକି ଆସି ଖାଇବା ଟାଇମ୍ ହେଇଗଲା ପୁରା ରାଇଟ୍ ଟାଇମ୍ ପୁରା 3ଟା ପରେ ବି ହେଇଗଲାଣି କୋଇଲା ହେଇଗଲାଣି ସକାଳୁ ତ ମୁଁ ଖାଇଥିଲି ପଖାଳ ଭାତ ଆସିଗଲା ଆମର ତରକାରୀ କିଛି ଆସିନି ଆସିବ ମାଆ ଦେଉଛନ୍ତି କାଢ଼ିକି ଗଲେ ଆମେ ଖାଇବା ଆମର ଇଏ ହେଉଛି ଭଜା ଇଏ ହେଉଛି ଶାଗ ଆଳୁ ମିକ୍ସ ହେଇଛି ଆଉ ଏରା ମଞ୍ଜା ତରକାରୀ ହେଉଛି ମଞ୍ଜା ତରକାରୀ ଶାଗ ତରକାରୀ ଇଏ ହେଉଛି ପୋଟଳ ଆଳୁ ଭଜା ହେଉଛି ଅଣ୍ଡା ହେଉଛି ଡାଲି ଏବେ ଖାଇବା ଆରମ୍ଭ କରିବା କାମ କ'ଣ କରୁ ମୋତେ ନା କ'ଣ ଖାଉଛ ଆମ ଆଶିଷ ଆଉ କ'ଣ ଖାଉଛୁ ଚୁଡ଼ା ବିସ୍କୁଟ
ଲୁଚା ଆରି ଭୂତ ହେଇଗଲା ମତେ କହୁନ କୁହ କହୁନ କହିବେନି ଖାଲି ଟିକେ କହିଲେ ମତେ ଲାଗୁଛି ବଇ ଲାଗୁଛି କହ ମତେ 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 ଲାଗିବ ନା ତୁ କହିବି ମତେ ଖାଇବୁ ଏଥର ତାକୁ ନା ସେ ଖାଇବ अबे रो ଗୁଡ଼ କହିବି ତୁ ଖାଇବୁ ଟାଇମ୍ ହେଇଗଲା ଆମ ଝିଅ ଖାଇବା ପାଇଁ ବସିବା फ्रेंड्स ମୁଁ ଏଇଠି ବ୍ଲଗ୍ଟି ଏଣ୍ଟ୍ରେନ୍ସ କରୁଛି ରହୁଛି ଲଭ୍ ୟୁ ଆର୍ ଜୟ ଜଗନ୍ନାଥ ନେକ୍ସଟ ବ୍ଲଗ୍ ଦେଖିବେ ହଁ ସାଙ୍ଗମାନେ ମୋ ଭିଡ଼ିଓଟି କେମିତି ଲାଗିଲା ଲାଇକ୍ କମେଣ୍ଟ ସେୟାର ସବସ୍କ୍ରାଇବ୍ କରିଦେବେ